এটা মটন ডাল চা এটা আমরা ঘাঁট ঘাঁট বন্ধাকোবি চুঙ্গুড়ি মুন্ড মটন মটন আলু আলু পিঁয়াজ রাইস পিতল থালি তে দিয়া হইছি পিতল প্লেট রে বহুত ওজন ভাইজি মানে ফিলিং শুটিং হইলা কোন গলে ফিলিং শুটিং হইলা এইডি আউ সিদ্ধান্ত মা পাত্র আসলা এইডি ফিলিং শুটিং হইছি গুডি গ্যাংস্টার এইটো গুডি গ্যাংস্টার ফিলিং কেবে কেবে হইলা পর দিন মঙ্গলবার দিন মঙ্গলবার না पूरी बाईपास पाखे देखो तो मारो हांडीशाला जस्ट पूरी बाईपास भुवनेश्वर जो पस लेफ्ट साइड रे पड़ जो पूरा जस्ट 2 किलोमीटर पर मारो हांडीशाला माने मारो हाथ तैयारी रोसई घर जो ऐतिह मटन आहा जानिपार तो भाया पूरा कोड़िया टाइप ये बाहर सब बस खाया सब ये घर भाया होता भितर बस खाई जो बहुत सुंदर है एक्चुअली ये मत भल लगे ब्यूटीटा भल लगे खाए बाहर बस खाइबार तुम पचर देख दो जो कोड़िया स्टाइल है जो बाहर बस खाइब तो पूरा पूरा देख तो सुंदर जगह साइड रू लाइट भी पड़ो खरा लाइट रे मैंने कौन मत भितर बस खाइब जमा भल लगे एमती टे बाहर बस थो खरा खरा लगुव टे भल लगे खाया को साधुसूदन दास भाई कहले कि भिडियो आम एकला एकला कौन करदे भाई ना आस कहलेम सुटिंग मंगलवार दिन मंगलवार चाल मान चाल तो ना मानते कौन कल पूरा पूरा इंडियन स्टाइल गोटे एम्ब्रोडरी होती अधिक शीत हो रात बेलिए खाई खाइबा टे तुमको शीत शीत लगे खरा बेले खाइबार मजा गोटे अलग प्रकार सब सनलाइट पड़ता भितर बस कि आराम बस खाइब एमती उठा हे एम पोज दिहब पुराणा पोज ना पूरा ट्रेंडिंग पोज दिहब जापर कि सेपटे बाट अच्छे तो आम जी रोसई घर भितर देखा टे कौन कौन सब अच्छे अज्ञा तर मटन बढ़ा हो मटन ना देसी चिकेन चिकेन कसा हो झोल हुए ना झोल हुए क्विंटल मटन चिकेन 80 किलो 90 किलो आरु आलू मटन गोड़ ढोला गोड़ चर्बी सब मिसिक मटन गोटे स्पेशल स्मेल रोचे जोटा कि मेल काठ चले आसे आगे भल लगे खाइले आमर ये पल आसा मटन थालीटा मटन डालचा डालचा मटन डालचा यहाँ घाट घाट बंधाकोबी चुंगुड़ी मुंड मटन मटन आलु आलु पिज रईस उषुना सर अरुआ हाँ दीटा रोचे उषुना पूरा रही आमर मटन थाली देखी पड़ते ये जेहेतु अबिका जल्दी मुझे आस पहुँची तो सब जिन गरम रोटा कि भल ना तुम जो पचर टे आस प्राय दुकान कौन कल साइड आइटम सब थंडा थी भजा हूँ डालचा जहाँ भी सब हूँ थंडा आसो कितु पूरा पूरी सब अबिका हट गरम अच्छे पूरा मटन प्लेटा मुझे कह पूरा पूरी भाई ह्यूज अच्छी भाई बहुत जोर ताती पीतल आ जेहेतु ये जो पीतल थाली से दिखाई पीतल प्लेट रे बहुत ओजन बाहर मैंने कौन कल पूरा पूरी बाहरी हाथ रू खसी पड़ी ए प्लेट रो ओजन मत 700 ग्राम खंडे हे पूरा प्लेट आज टेकिया ओ भाई आ ई भाई टेकी हो तीन किलो ऊपर हे गोटे हाथ उठा के कष्ट हाव चुंगुड़ी घाट जब खरा टे देखिया मटन को टिके प्रथम गरम गरम मटन पूरा उष्णा भात ढला है ओ भाई ये कर तो पूरा गरम गरम ढला आ मटन को भी गरम गरम आम पूरा ढाली सारे पूरा देख तो यहाँ हूँ जो पीतल पीतल जो दिखाई गिनारे पीतल थालिया देखो के ओजन अच्छी आपको आम पूरा बढ़िया से खाइबा मुझ चश्माटा पिंधे नुआ चश्माटा आनची तो यूज न कले पुणी तार पैसा उठन है आम को लोक कमेंट कौन भाई चश्मा पिंधे खाना भाई मटन रीस ये देख पार्थ ह्यूज पीस अच्छे पीस टी टाण अच्छे एम सीझा कथा यहाँ हूँ आलु बड़ आलु गोटे देख पार्थ पीस तो
ଝୋଳ ପୁରା ପୁରି ଗରମ ଅଛି। ମଟନ ଥିବ ତା ସହିତ ତୁମେ ଯଦି ଲୁଣରେ ପିଆଜ ଖାଇବନି ଲାଭ କମ। ଓ ପିସ୍ଟା ପୁରା ଭାରି ରାଜବ ଅଛି ଦେଖ ତ ନଲି ପିସ୍ ଯେତେ ପିସ୍ ଅଛି ମୁଁ ସବୁଠୁ ଫେଭରେଟ୍ ହେଉଛି ନଲି ପିସ୍ ଆଉ ଆଙ୍କର ଯେଉଁ ସ୍ପେଶାଲ ଯେଉଁ ଚୁଙ୍ଗୁଡ଼ି ଘାଣ୍ଟ ଚୁଙ୍ଗୁଡ଼ି ଘାଣ୍ଟଟା ଖାଇବା ଟିକେ ମାଛ ବି ପଡ଼ିଛି ବୋଧେ ଏ ଦେଖିପାର ଚୁଙ୍ଗୁଡ଼ି ପିସ୍ଟା ଅଛି ଅଛି ମାନେ ତୁମେ ଭାବୁଛ ଯେ ଗୋଟେ ଗୋଟେ ଜାଗାରେ କ'ଣ କଲେ ଘାଣ୍ଟ ଜାଗାରେ ଦେଇଦିଅନ୍ତି ତୁମକୁ ମିଶାଇ ମିଶାଇ ସନ୍ତୁଳା ସେମିତିଆ ନାହିଁ ଡାଲଚା ହେଇଗଲା ଆଉ ଚୁଙ୍ଗୁଡ଼ି ଘାଣ୍ଟ ହେଇଗଲା ଏଇ ଦୁଇଟା କ'ଣ କଲେ ସାଇଡ଼୍ ଆଇଟମ୍ ସବୁଠି ମିଳେ ଆକ୍ଚୁଆଲି କିନ୍ତୁ ତାକୁ ତୁମେ ଯଦି ଡେରିରେ ଯିବ ସାଇଡ଼୍ ଆଇଟମ୍ ତୁମକୁ ଥଣ୍ଡା ଲାଗିବ ତ ତା'ର ଦେବାର ନ ଦେବାର କିଛି ମାନେ ନାହିଁ ହେଲା ଆକ୍ଚୁଆଲି ଯାହା ହଉ ଆଙ୍କର ଟିକିଏ ଗରମ ଅଛି ଆଜି ମୋ ବୋଉ ମୋତେ ବାଡ଼ିଆ ଗୁରୁବାରରେ ଆଇଁଷ ଖାଉଛି କାହିଁକି ଖାଉଛି ତା'ର ବି ଗୋଟେ କାରଣ ଅଛି ମୁଁ କାଲି ଆସିଲି ଏଇଠି ବିଶ୍ୱାସ କରିବନି ବାଲିଯାତ୍ରା ଭଳିଆ ଭିଡ଼ ତ ଭିଡ଼ିଓ ତ ହେଇପାରିଲାନି ଆଉ ଯାହା ବେଲେ ଆପଣଙ୍କ ପାଇଁ ଭିଡ଼ିଓ ପକେଇବାକୁ ପଡ଼ିବ ଆଜି ଆସି କରିବାକୁ ପଡ଼ିଲା ମୋତେ ପିସ୍ ଭାଇ ମୁଁ ପିଲା ହେଇଗଲି ପୁରା ଦେଖିପାର ମାନେ କ'ଣ କହିଲା ପୁରା ପୁରି ବଡ଼ ପିସ୍ ଅଛି ଯଦିକି ପୁରା ଠିକ୍ ସେଇଛି କେତେ ସଫ୍ଟ ଅଛି ମାନେ ପୁରା ପିସ୍ଟା ଟେଣ୍ଡରନେସ୍ ଦେଖୁଛ ତ ସବୁବେଳେ ଟିକେ ଲାଇଟ୍ରେ କାମ କରିବାକୁ ପଡ଼ୁଛି ଟିକେ ଚଷମା ମିଳିଲେ ଟିକେ ଆଖିକି ଟିକେ ସୁଦିଂ ଲାଗେ ଆଉ ଯଦି ଘରେ ପକେଇ ରଖି ବେକାଟରେ କ'ଣ ହେବ ଚଷମା କିଣାଇକି ତା'ର ପଇସା ଉଠିବନି ନ ପିନ୍ଧିଲେ ବୁଝିପାରିଲେ ତ ବଡ଼ ଆଳୁ ଗୋଟେ ଦେଇଛନ୍ତି ଏଇ ଏଇ ଯେଉଁ ପିସ୍ଟା ନୁହଁ ଏଇଟା ଗୋଟେ ମାଂସ ପିସ୍ଟା ବାହାରିଲା ବଡ଼ ବଡ଼ ପିସ୍ ଅଛି ଆଉ ଟିକେ ମାଗିଗଲି ଲେମ୍ବୁ ଅଛି କି ନାହିଁ ନଲି ପିସ୍କୁ ଆମେ ଖାଇକି ପୁରାପୁରି ସଫା କରିଦେଲେ ଆଉ ତୁମେ ସବୁଠୁ ଯେତେବେଳେ ତୁମେ ନଲି ପିସ୍ ଖାଉଛ ଏଇ ଜିନିଷଟା କରିବ ସିଗାରେଟ୍ ଅଲଗା କିଛି ବୁଝିବନି ଭାବୁଛ ସିଗାରେଟ୍ ଟାଣୁଛି ନା କ'ଣ ଭାତ ପୁରା ଭଲ କି ଗୋଳେଇଲେ ମଟନଟା ସ୍ପାଇସି ଅଛି ଟିକେ ବେଶୀ ସ୍ପାଇସି ଅଛି ଚଳିବ ମୁଁ ଛୋଟ ପିଲା ହଁ ଗୋଟେ ଗୋଟେ ଘରେ ଏମିତିଆ ଛୁଆ ଅଛନ୍ତି ଆମର ଗୋଟେ ଛୋଟ ଛୁଆଟା ଅଛି ସିଏ ତୁମେ ତାକୁ ଲଙ୍କା ବାଟି ଦେବେ ବି ସେ ଖାଇଦେବ ହେଲା ଆଜିକାଲିକା ଛୁଆ ବହୁତ ସ୍ମାର୍ଟ ହେଇଗଲେ ତୁମେ ତାକୁ ପାରିବନି ମୁଁ କାଲି ଗୋଟେ କହିଦେଲି ପ୍ରାୟ ଛୁଆ ପିଲା ପ୍ରାୟ ଛୋଟ ପିଲା ଖାଇପାରିବେନି ଆରେ ହେଇ ଆମେ ତାଙ୍କ ସ୍ପେଶାଲ ଆଇଟମ୍ଟା ଖାଇନେ ଯେଉଁଟାକି ମଟନ ଡାଲଚା ଗୋଟେ ଗୋଟେ ବଡ଼ ଚର୍ବି ପକେଇଛନ୍ତି ଦେଖିପାର ଗୋଟେ ଭାତରେ ପକେଇ ଖାଇବା ନହେଲେ ଭାଇ କାକୁଡ଼ି ଭାଗ ଆଣିବ କି ଲେମ୍ବୁ ସାଲାଡ଼ ହବ ଅଳ୍ପ ଟିକେ ଆଣିବ ଆମକୁ ଚିଙ୍ଗୁଡ଼ି ଘାଟରେ ଓନ୍ଲି ଗୋଟେ ଚିଙ୍ଗୁଡ଼ି ମିଳିଲା ଟିକେ କମ୍ ଚିଙ୍ଗୁଡ଼ି ପଡ଼ିଛି ସ୍ପେଶାଲ ଯେଉଁ ଅଛି ଡାଲଚା ତାକୁ ଟିକେ ଆମେ ପକେଇବା ଭାତରେ ନହେଲେ କ'ଣ ହବ କହିଲ ଗୋଟେ ଜିନିଷକୁ ତୁମେ ମିସ୍ କରିଦେଇ ପଳେଇବ ଆଇ ଥିଙ୍କ ଯେମିତି ଘାଣ୍ଟ ଲାଗେନି ତୁମେ ଯେମିତି ମାଛ ଘାଣ୍ଟ ଖାଇଥିବ ଭୋଜିରେ ସେଇ ଟାଇପ୍ର ଲାଗୁଛି ମାନେ ଗୋଟେ ଘାଣ୍ଟ ଟାଇପ୍ର ଯେମିତି ମଟନ୍ ସେଥିରେ ପଡ଼ିକି କିଛି ଗୋଟେ ଫ୍ରାଏ ହେଇଛି ମଟନ୍ ଘାଣ୍ଟ ଉପରେ କହିଲେ କିଛି ଭୁଲ ହେବନି ଆଉ ଭଲ ଅଛି ଲେମ୍ବୁ ଲେମ୍ବୁ ଅଛି ଆମର ପଳେଇଲା ଭାଇ ଆମର ଗୋଟେ ନେଇଆସିଲେ ପୁରା ସାଲାଡ଼ଟା ମଟନ୍ଟା ଟିକେ ରାଗ ଲାଗୁଛି ବୁଝିପାରିଲ ତ ତା'ପରେ ଯଦି ଟିକେ ସାଲାଡ଼ ହେଇଯିବ ପୁରାପୁରି ଟେଷ୍ଟଟା ବାଲାନ୍ସ ହେଇଯିବ ଯେତେବେଳେ ମୁଁ ଯେଉଁଠି ଖାଏ ଆଇଁଷ ଆଇଟମ୍ କି ଯାହା ବି ହଉ ଆଗ ସାଲାଡ଼ ଏଇ ଯେଉଁ ପିସ୍ଟା ଦେଖୁନ ଛିଡ଼ୁଛି ଦେଖୁଛ କେମିତି ମାନେ ମଟନ୍ର ଯେଉଁଟା ଫ୍ଲେଭର୍ ନଥାଏ ଗୋଟେ କାଠ ଚୁଲିରେ ହେଲେ ୟାଙ୍କର ଆକ୍ଚୁଆଲି ଆଇଁଷ ଆଇଟମ୍ ମଟନ୍ ହଉ ଚିକେନ୍ ହଉ ସବୁ କିଛି ମାନେ କାଠ ଚୁଲିରେ ହେଉଛି ମାନେ ତୁମେ ଜାଣିପାରୁଥିବ ଗୋଟେ ଗାଁର ଗୋଟେ ଯେଉଁ ମାନେ ଗାଁରେ ଯେତେବେଳେ ଭୋଜିବେ ସବୁ ଲୋକ ରୁଣ୍ଡ ହେବେ ଚୁଲିରେ ମଟନ୍ ବସିବ ମଟନ୍ ପୁରା ବଢ଼ିଆ ହେବ ତୁମେ ଯଦି ଗ୍ୟାସ୍ ରୋଷେଇ କରିବ ଏତେ ଭଲ ହେବନି ହେଲା ଗ୍ୟାସ୍ ସେ ଯେଉଁ ସ୍ମୋକ୍ଟା ବାହାରିବନି ଚୁଲିରେ କ'ଣ କଲେ ଗୋଟେ ଦେଶୀ ଷ୍ଟାଇଲ୍ରେ ମଜା ଆସିବ ତାହେଲେ ଏସବୁ ହାଡ଼ ପିସ୍ ଅଛି ମାନେ ଦେଖିପାରୁ ପିସ୍ଟା ପୁରା ପୁରା କ'ଣ କଲେ ଅଲଗା ପକା ଲାଗିଲା ଏ ହେଲା ମଟନ୍ ଚାଳି ପୁରା ପୁରା ସଫା ପେଟ ପୁରାପୁରି ଫୁଲ୍ ଆଉ ଡାଲଚାଟା ଖାଇହେଲାନି ଆଉ ଏଇଟା ଗୋଟେ ତାଙ୍କର ରାବିଡ଼ି ଖାଇସାରିଲା ପରେ ପୁରା ଥଣ୍ଡା ଥଣ୍ଡା ଦେଖିପାରୁ ଗୋଟେ ଆଇସ୍କ୍ରିମ୍ ବୋଧେ ରାବିଡ଼ି ଆଇସ୍କ୍ରିମ୍ ମାନେ ରାଗୁଆ ରାଗୁଆ ମଟନ୍ ତରକାରୀ ଖାଇଲା ପରେ ରାବିଡ଼ି ନହେଲେ କ'ଣ ଭାଇ ହେବ ଟିକେ ବାଟ ହେଇଯାଉଛି ଘର ନହେଲେ ଆକୁ ନେଇଥିଲେ ମୋ ମାଆ ବି ଖାଇଥାନ୍ତା ଆମର ବାହାରିଲା ରାବିଡ଼ି ଏତିକି।
ନା କ'ଣ କହିଲ ଏଇ ରାବିଡ଼ିକୁ ତୁମେ ନେଇଯିବ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ଆରାମରେ ତୁମେ ଦେଖିବ, କିନ୍ତୁ ଖାଇ ତ ହେଉନି ଆଉ, ଖାଇବା ପାଇଁ ପ୍ରବଳ ପରିଶ୍ରମ କରିବାକୁ ପଡ଼ୁଛି। ଲାଇକ୍ କରିଦେବ ସେଇଟା ତ ତୁମକୁ କହିବାକୁ ପଡ଼ିବନି ଭାଇ, ତୁମକୁ କିଛି କହିବାକୁ ପଡ଼ିବନି, ସବସ୍କ୍ରାଇବ୍ କରନ ନୂଆ ଚ୍ୟାନେଲରେ, ଜଲ୍ଦି ସବସ୍କ୍ରାଇବ୍ କରିଦେବ ଏମିତି ବଢ଼ିଆ ବଢ଼ିଆ କଣ୍ଟେଣ୍ଟ ସବୁ ଆଣିବା, ଆଉ ପ୍ଲିଜ୍ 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 ସଜେଷ୍ଟ କରିବ ଏମିତିଆ ସବୁ ବଢ଼ିଆ ବଢ଼ିଆ ପ୍ଲେସ୍ ସଜେଷ୍ଟ କରିବ, ଯେଉଁମାନେ କି ଫାଷ୍ଟ କମେଣ୍ଟ ଦେବେ ଆମର ତ ଜାଣିଛ ପ୍ରଥମ କମେଣ୍ଟକୁ ପିନ୍ କରାହବ, ଆଉ ଲାଇକ୍ ଟାର୍ଗେଟ୍ ହେଉଛି 700 ହେଲା, ଏତିକି କମ୍ପ୍ଲିଟ୍ କରିଦିଅ, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଲେଟ୍ ହେଲା ଏଇଟା ବି ତରଳି ଯିବ ଆମର ଯେଉଁ ଆଣିଛେ କୁଲଫିଡ଼ା ହେଲା, ଦେଖା ହେବ ନେକ୍ସଟ ଭିଡ଼ିଓରେ ଆଉ।